ଆପଣଙ୍କର କହିବା ଅନୁସାରେ ଆଜି ଆମେ ଆପଣଙ୍କୁ ଦେଖେଇବୁ ପଚିଶଟା ଡିଜାଇନ୍ ପୁରା ଲମ୍ବି ଯାଇଛି। ଦେଖନ୍ତୁ କେତେ ଦୂର ପର୍ଯ୍ୟନ୍ତ ଲମ୍ବି ଯାଇଛି, ଆଉ ସବୁ ଗୁଡ଼ାକ ଆପଣଙ୍କୁ ଦେଖେଇବୁ। କେତେ ଗ୍ରାମ ଭିତରେ ଦେଖେଇବା? 5 ଗ୍ରାମରୁ 10 ଗ୍ରାମ। ମନେ ରଖିଲେ ତ 5 ଗ୍ରାମରୁ 10 ଗ୍ରାମ ଭିତରେ 25ଟା ଡିଜାଇନ୍ ଦେଖିବେ। କାହିଁକିନା ଆପଣ କହିଥିଲେ ଲାଇଟ୍ ୱେଟ୍ର ଦେଖାନ୍ତୁ, 10-12 ଗ୍ରାମର ଦେଖାନ୍ତୁ, କିନ୍ତୁ ମୁଁ ସେମାନଙ୍କୁ କହିଲି ସେମାନେ 5 ଗ୍ରାମରୁ 10 ଗ୍ରାମ ଭିତରେ 25ଟା ଡିଜାଇନ୍ ରେଡ଼ି କରିକି ଥୋଇ ଦେଇଛନ୍ତି। ଆପଣ ଦେଖନ୍ତୁ କେମିତି ଲାଗିଲା କହିବେ। ଏଇ ଯେଉଁ ଅଛି ଏଇଟା ସବୁ ଟ୍ରାଡ଼ିସନାଲ୍ ଅଛି, ଲାଫା ଅଛି, ଫେନ୍ସିରେ ବି ଥିବ, ଦୁବାଇ ଡିଜାଇନ୍ରେ ବି ଅଛି। ଦେଖିଦିଅନ୍ତୁ, ପୁରା ଟିକେ ଝଲକ ନେଇଯାଆନ୍ତୁ। ମୋର ଗୋଟେ ଛୋଟ ରିକ୍ୱେଷ୍ଟ, ଆପଣ ଯଦି ଚ୍ୟାନେଲ୍ରେ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରନ୍ତୁ, ଯଦି ସବସ୍କ୍ରାଇବ୍ କରିଛନ୍ତି ଭିଡ଼ିଓଟାକୁ ଟିକେ ଲାଇକ୍ କରନ୍ତୁ ନା ପ୍ଲିଜ୍, ଆଉ କମେଣ୍ଟ ଦିଅନ୍ତୁ ଆପଣ କ'ଣ ଦେଖିବା ପାଇଁ ଚାହୁଁଛନ୍ତି। ଆମେ ଦେଖିବା ଆରମ୍ଭ କରିବା। ସର୍ଟ ନେକଲେସ୍ ଆପଣଙ୍କୁ ଆମେ ଦେଖାଉଛୁ, ସର୍ଟ ନେକଲେସ୍। ଆପଣ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯାଆନ୍ତୁ, ମୁଁ ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ଜଣାଇଦେବା ନମସ୍କାର। ଇଏ ଦେଖନ୍ତୁ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି, ନେକଲେସ୍ ଦେଖାଉଛି, ତା ସାଙ୍ଗରେ ମ୍ୟାଚିଂ କରିକିରି ବି କାନଫୁଲ ଅଛି। ଆଉ ଏଇଟା ଆପଣ ଜାଣିଥାନ୍ତୁ, ଏଇଟା ଅଛି 6 ଗ୍ରାମ କେତେ 300 ଅଛି, 6 ଗ୍ରାମ 300ର ଇଏ ସର୍ଟ ନେକଲେସ୍। ପତ୍ର ହେଇଛି, ହଁ ସୁନ୍ଦର ହେଇଛି। ଦେଖନ୍ତୁ ଦାମ୍ କେତେ ପଡ଼ିବ ଏଇଟା? 42,120 ଟଙ୍କାରେ ଆପଣ ଏଇଟା ପାଇବେ, 42,120 ଟଙ୍କାରେ 6 ଗ୍ରାମ 300। ଆଉ ଏଇ କାନଫୁଲଟା କେତେ ଅଛି ଦେଖିଲ, ଏଇଟା କାନଫୁଲଟା କେତେ ଅଛି? 960 ମିଲି। ଗୋଟେ ଗ୍ରାମରୁ କମ୍ ଓଜନରେ ବି କାନଫୁଲ ଅଛି, ପୁରା ମ୍ୟାଚିଂ କରିକିରି ନେଇପାରିବେ। ହଁ ଆପଣଙ୍କ ଭଳିଆ ସ୍ମାର୍ଟ ଆଉ ଆଧୁନିକ ରୁଚି ସମ୍ପନ୍ନ ମହିଳାମାନେ ହିଁ ଏଇଟାକୁ ପିନ୍ଧିପାରିବେ। ଇଏ ଆମର ମିଳୁଛି, କେଉଁଠୁ ମିଳୁଛି ମ୍ୟାଡ଼ାମ୍? ଇରା ଜୁଏଲ୍ସରେ ମିଳୁଛି, ସମ୍ବଲପୁରରେ ମିଳୁଛି, ମେନ୍ ରୋଡ଼ ବୁଢ଼ାରଜାରେ ମିଳୁଛି। ତାଙ୍କର ମେକିଂ ଚାର୍ଜ ବର୍ତ୍ତମାନ ଅଛି 499 ରୁପିଜ୍, ଆଉ ସୁନା ରେଟ୍ ଅଛି 56,900। ପୁରା ସବୁ କଥା ଡିଟେଲ୍ ଆମେ କହିଦେଲୁ। ଆଜି ଆମେ ଆପଣଙ୍କୁ ଦେଖେଇବୁ 5 ଗ୍ରାମରୁ ଆରମ୍ଭ କରିକି 10 ଗ୍ରାମ ଭିତରେ 25ଟା ଡିଜାଇନ୍। ଏଇଟା ସବୁ ଟିକେ ଅଲଗା ରଖ, ନହେଲେ ଜଣାପଡ଼ିବନି। ପଛପଟକୁ ନେଇଯାଅ। ଏଇଟା ଦେଖନ୍ତୁ, ଏଇଟା କେତେ ଗ୍ରାମ ଅଛି? 5 ଗ୍ରାମ ଅଛି, 5 ଗ୍ରାମ 920 ଅଛି। ଦେଖନ୍ତୁ ପାଖରୁ ମୁଁ ଦେଖାଉଛି ଆପଣଙ୍କୁ, 5 ଗ୍ରାମ 920 ଅଛି। ଆପଣ ଦେଖନ୍ତୁ କି ସୁନ୍ଦର ହେଇଛି। ଦେଖନ୍ତୁ 5 ଗ୍ରାମ 920ରେ ଆପଣ ଏଇ ସର୍ଟ ନେକଲେସ୍ ପାଇଯିବେ, 5 ଗ୍ରାମ 920ରେ ଦେଖିଲେ ତ କି ସୁନ୍ଦର ହେଇଛି। 5 ଗ୍ରାମ 920 ଦାମ୍ ପଡ଼ିବ 38,430। ସୁମତି ହିସାବ କରୁଛନ୍ତି ମାନେ ଫଟାଫଟ ଓଜନ କହିବେ, ମାନେ ସେତେବେଳକୁ ସେ ଦାମ୍ କହିସାରିଥିବେଣି, କିନ୍ତୁ ବେଳେବେଳେ ଅଧିକା କହିଦେବେ। ଆପଣ ଦେଖିକି ଥିବେ ଦାମ୍ ପଡ଼ିବ କେତେ? 38,430। ଆଉ ଗୋଟେ ଦିଅ ହାତକୁ, ଆଉ ଗୋଟେ ଦିଅ, ଆସିଗଲା ଆଉ ଗୋଟେ ହାତକୁ। ଦେଖନ୍ତୁ 6 ଗ୍ରାମ 530। ମୋତେ ସେ କହିଛନ୍ତି ସବୁଯାକ 10 ଗ୍ରାମ ଭିତରେ ଅଛି, ଯଦି 11 ଗ୍ରାମ ଥିବ ତାଙ୍କଠୁ ମୁଁ ଫାଇନ୍ ନେବି। 25ଟା ଡିଜାଇନ୍ କହିଛନ୍ତି 10 ଗ୍ରାମ ଭିତରେ ଅଛି, ଏଇଟା କେତେ ଗ୍ରାମ ଅଛି? 6 ଗ୍ରାମ 530। ପୁରା ଲୁକ୍ ନେଇଯାଆନ୍ତୁ, ଦାମ୍ ପଡ଼ିବ ଏଇଟା 42,390 ଟଙ୍କା ପଡ଼ିବ, 42,390 ଟଙ୍କା ପଡ଼ିବ ଆପଣଙ୍କୁ ଏଇ ସର୍ଟ ନେକଲେସ୍। ଏଇଟା ଲାଫାରେ ଅଛି, ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ, ଆଉ ଗୋଟେ ଆସିଗଲା ହାତକୁ। 6 ଗ୍ରାମ 930 ସେଇଟା ବି ଲାଫାରେ ଅଛି। ଆମେ 6 ଗ୍ରାମ ପର୍ଯ୍ୟନ୍ତ ରହିଛୁ, 5 ଗ୍ରାମ 6 ଗ୍ରାମ ପର୍ଯ୍ୟନ୍ତ ରହିଛୁ, ଦାମ୍ କେତେ ପଡ଼ିବ? 46,325 ପଡ଼ିବ। ଡିଜାଇନ୍ ଦେଖିଦିଅନ୍ତୁ, ମୁଁ ପାଖରୁ ଦେଖୁଛୁ କେଉଁ କେଉଁ ଟାଇପ୍ର ଡିଜାଇନ୍।
आउ 46,325 रे केते ओजन रा आसीबो आपण जानि देबे आउ केते ग्राम रेट आसी आपण जानि जाउचंदी आपण को आईडिया आसीबो जदि आसी पारचंदी दुकान को तो बहुत भल कथा आ जदि आपण दूर रे अछंती बहुत दूर रे अछंती आपण एठिकी आसी पाउन नंती एउटा को सब आईडिया नै कि पाखरे जो दुकान भी थिबो आपण किनिया को सहयोग हबो ना कोन मैडम राउरकेला रे अछंती जने बेंगलोर रे अछंती घरे बसिक देखिए सुना देखिए आईडिया लगेदेव एति ग्राम एमती मिलूँ बुझल एमती ग्राम एमती मिलूँ मिललापर से पाखे जागिपर भी तमक सुविधा करदे आप जिते दूर थे भी आईडिया लगे दिंतु इरारे कौ क्वाटर जिनस मिलूँ आपखे जा दुकान को बुलंतु जानतु रेट देखु अनुमान करतु तापर भी दुकान को आसतु ना कौन मैडम हाँ सुना पठाइदेव तुम्हें कोरियर रे ना पठेबन ना सुना पठातुन कोरियर रे पठातुन आपन को दुकान को आसी हो पड़ो जदि आसी पार ना तथापि आपन को आईडिया तो मिल जाव ठीक अच्छे आ गोटे दि आ गोटे दि छ ग्राम 960 मेकिंग चार्ज तर अच्छे 499 रुपीज आउ आपण एमती डिजाइन रो क्वालिटी देखंतु को क्लैरिटी अच्छी डिजाइन देखंतु केते फिनिशिंग अच्छी डिजाइन देखंतु मेकिंग चार्ज को अनुमान करंतु तापरे पूरा सब जाक जिंस देखंतु एटा केते टका पडियो 45,170 पूरा हार्ट शेप रे बॉक्स बनैछु हां 45,170 ठीक अछि आउट दियो सुंदर खूब एवं 7 ग्राम आसला 7 ग्राम आसला आपन को कहुई आप मत कही कमेंट दे 10-12 ग्राम भितर देखु आज आम 10 ग्राम भितर देखु आपम गोटे दुकान 10 ग्राम भितर मुझे 25 केवल सर्ट नेकलेस डिजाइन आपन को देखा तापर आर थरक देखा 10 ग्राम रु 15 ग्राम भितर 25 देखा तर 15 ग्राम रु 20 ग्राम भितर 25 देखा आपड़ के समय अपेक्षा कर दुकान को पलि आसतु आपन को जी ओजन चाहिए एमती शह शह डिजाइन पाई ना कौन तुम टे कह आसान को आसले मत खोजुं मत खोजुं नंबर रखुच कि ना रखुच आम सब कथबार्ता कर रिव्यू नवा केमती लगला दुकाना जनवा यहाँ दाम के पड़ो 49,770 टंका पड़ो दि आ गोटे दि आउटे दि आउटे आस 8 ग्राम 100 के बड़ अच्छे देखो पूरा निदा सुना भाया लगुच कि लाफारे अच्छी सर्ट नेकलेस अच्छी आउ दाम पड़ो यहाँ 52,560 टंका पड़ो 52,000 माने 52,000 रुपीस रे आपन एटा पाइबे 52,000 रुपीस रे आपन केते देखलेने शॉर्ट नेकलेस देखंतु अनुमान करंतु आउ भर्ती एकरी अछि एठी एउडा को भी सब देखिबे आपन अपेक्षा करथंतु वीडियो रो शेष पर्यंत देखिया दरकार ना कोन वीडियो रो शेष पर्यंत देखिया दरकार आ संग मन को देखियो शेयर करिया दरकार निहाती दरकार केना एमिते आ वीडियो 100 टा रे गोटे बने 5 ग्राम रु 10 ग्राम भितर आज नेकलेस देखा आ दाम पड़ 52,560 रुपीस रे आपन एटा पाइबे आ गोटे दियो आ गोटे दियो 8 ग्राम 660 रे आपन एटा पाइबे 8 ग्राम 660 रे एटा आपन पाइबे डिजाइन उडा को पाखरु देखंथु आपन को सुविधा हबो ब्यूटीफुल अच्छी ब्यूटीफुल दाम पड़ो 56,190 ये ट्रेडिशनल रे लाफा अच्छे है आ गोटे दि देखा आ गोटे दि देखा कि चक चक कर हीरा भाया रिफ्लेक्ट कर दुबई डिजाइन रे यार भी मेकिंग चार्ज से 499 हाँ सहज नु आज्ञा गोटे गोटे ग्राम रे आपन को 500 टका डिफरेंस मिलूँ 10 ग्राम रि कि 5,000 टका मेकिंग चार्ज कम पड़ी एटा के ग्राम अच्छे 8 ग्राम 8 ग्राम 110 110 के पड़ो 52,622
52,622 ଟଙ୍କା ପାଇବେ ଆପଣ ଏଇଟା 52,622 ଟଙ୍କାରେ ପାଇବେ ଦେଖିଲେ ଠିକ୍ ଅଛି ବଢ଼ିଆ ଅଛି ଆଉ ଗୋଟେ ଦିଅ 52,622 ପାଇବେ ଆଉ ଗୋଟେ ଏଇଟା କ'ଣ ଫେନ୍ସିରେ ଅଛି ଟ୍ରାଡିସନାଲ କେତେ ଟଙ୍କା ପଡ଼ିବ ଏଇଟା କେତେ ଟଙ୍କା ପଡ଼ିବ 57,223 ଟଙ୍କାରେ ଆପଣ ଏଇଟା ପାଇବେ 57,223 ଟଙ୍କାରେ ପାଇବେ ଠିକ୍ ଅଛି ବଢ଼ିଆ ଅଛି ଆଉ ଗୋଟେ ଦିଅନ୍ତୁ ଆଉ ଗୋଟେ ଦିଅନ୍ତୁ ଆଉ ଗୋଟେ 8 ଗ୍ରାମ୍ 960 ଟଙ୍କା ଏଇଟା ଗ୍ରାମ ଆଠ ଗ୍ରାମ 960 ଟଙ୍କା ନୁହଁ ସେଇଟା ଗ୍ରାମ ପରା ଭୁଲି ଯାଇଥିଲେ ଏଇଟା ଦୁବାଇ ଡିଜାଇନ୍ରେ ଅଛି ତାରକୃଷି କାମ ଭଳିଆ ହେଇଛି କେତେ ଟଙ୍କା ପଡ଼ିବ ଏଇଟା 58,130 ଟଙ୍କାରେ ଆପଣ ପୁରା ପାଖରୁ ମୁଁ ଦେଖାଉଛି ଆପଣଙ୍କର ଦୋକାନକୁ ଆସିଲେ ବି ଆପଣ ଯଦି ଲେନ୍ସ ଲଗେଇକି ଦେଖିବେ ଯେମିତି ଲାଗିବ ସେମିତିଆ ଦେଖାଉଛି ଆପଣ କୁହନ୍ତୁ ଆପଣଙ୍କ ପାଇଁ ଏଇ ସବୁ ଜିନିଷ ଗୁଡ଼ା କେମିତି ପାଖରୁ ଦେଖାହେଉଛି କେତେ ଟଙ୍କା ପଡ଼ିବ ଏଇଟା 58,130 ଟଙ୍କା ପାଇଯିବେ ଆପଣ ତା ସାଙ୍ଗରେ ମ୍ୟାଚିଂ କରିକି ସବୁ ଅଛି କାନଫୁଲ ଗୁଡ଼ାକ ଅଛି ଦେଖନ୍ତୁ ଏଇଟା ପୁରା ମ୍ୟାଚିଂ କରିକି ଅଛି ମୁଁ କେତେ ଦେଖିବି ଆପଣ ଯେତେବେଳେ ଆସିବେ ଦୋକାନକୁ ଏଗୁଡ଼ା ସବୁ ଦେଖିକି ନେଇକି ଯାଇପାରିବେ ସବୁ ମ୍ୟାଚିଂ କରିକିରି ଅଛି ଆଉ ଗୋଟେ ଦିଅ ଆଉ ଗୋଟେ ଦିଅ 9 ଗ୍ରାମ୍ 150 କେତେ ଟଙ୍କା ପଡ଼ିବ 59,362 ପୁରା ଏକଦମ ଫାଣ୍ଟାଷ୍ଟିକ୍ କାମ ହେଇଛି 59,000 ଆଉ ଓଜନ ଅଛି ବୁଲି ଗଲେ 9 ଗ୍ରାମ୍ 150 ମୁଁ ବି ଭୁଲିଗଲି ସେମାନେ ବି ଭୁଲିଗଲେ ମୁଁ ଜାଣିଛି ଆପଣ ଭୁଲିନଥିବେ 9 ଗ୍ରାମ୍ 150 ଦାମ୍ ପଡ଼ିବ କେତେ 59,362 2 ଟଙ୍କା ବି କହୁଛ ହେ ଠିକ୍ ଅଛି ଆହୁରି ଏତିକି ଦେଖେଇବ ଆପଣ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଚାଲନ୍ତୁ ନା କ'ଣ ଆହୁରି ଦେଖିବେ 10 ଗ୍ରାମ୍ ଆଡ଼କୁ ଆସିବ ବର୍ତ୍ତମାନ ଆରମ୍ଭ କରିବା ଦେଖେଇବା ଏଇଟା ଏଇଟା କେତେ ଗ୍ରାମ୍ ଅଛି 9 ଗ୍ରାମ୍ 110 ଅଛି ଦେଖନ୍ତୁ 9 ଗ୍ରାମ୍ 110 ଅଛି କେମିତି ସୁନ୍ଦର ହେଇଛି ମୋତେ କହିବେ 9 ଗ୍ରାମ୍ 110 ଅଛି ନାଇଁ 9 ଗ୍ରାମ୍ 110 ଅଛି କେତେ ଟଙ୍କା ପଡ଼ିବ ଏଇଟା 59,102 ଆପଣ 10 ଗ୍ରାମ୍ରୁ ଯଦି ଗୋଟାଏ ବି ଅଧିକା ବାହାରିବ ମୁଁ ଝରଣାର କାନ ଧରିକିରି ମୋଡ଼ିବି ନା କ'ଣ କିଏ ବାଛିଛି ସୁମତି ଦିଦି ବାଛିଛି ଦେଖ ବର୍ତ୍ତମାନ ସବୁ ଦୋଷ ଛଡ଼ାଇବା ଆରମ୍ଭ କରିଦେଲେ 10.5 ଗ୍ରାମ୍ ଅଛି 11 ଗ୍ରାମ୍ରୁ ଅଧିକା ନାହିଁ ଦେଖନ୍ତୁ ଯଦି ଥିବ ମୁଁ ନେଇକି ପଳେଇବି ରାଜି କାନ ମୋଡ଼ିବିନି ନେଇକି ପଳେଇବି ଠିକ୍ ଅଛି ଏଇଟା ଦାମ୍ ବଢ଼ିବ କେତେ 59,102 ଆଉ ଗୋଟେ ଦିଅ ଦେଖିବା 9 ଗ୍ରାମ୍ 620 9 ଗ୍ରାମ୍ 620 ଦୁବାଇ ଡିଜାଇନ୍ର କେତେ ଟଙ୍କା ପଡ଼ିବ 62,402 ଟଙ୍କା ପଡ଼ିବ ଦୁବାଇ ଡିଜାଇନ୍ର କେମିତି ସୁନ୍ଦର ହେଇଛି ଦେଖନ୍ତୁ ପୁରା ଚେନ୍ଟାକୁ ଦୂରରୁ ଲୁକ୍ ନେଇପାରିବେ ଆପଣ 62,000 ଟଙ୍କା ଆଉ ଆଉ ଦିଅ 9 ଗ୍ରାମ୍ 770 ଟ୍ରାଡିସନାଲ ଆସିଗଲା 9 ଗ୍ରାମ୍ 770
ଏଇଟା ପୁରା ଭରା ଭରା ଲାଗୁଛି, ଜଣେ ପିନ୍ଧିଲେ ଜଣାପଡ଼ିବ 15-20 ଗ୍ରାମର ଅଛି ଭଳିଆ ନାଇଁ, କେଡ଼େ ସୁନ୍ଦର ହେଇଛି। କେତେ ଟଙ୍କା ପଡ଼ିବ ଏଇଟା? 63,380। ଆଉ ଗୋଟେ ଦିଅ, 10 ଗ୍ରାମ 20 ମିଲି। ଏଇଟା ଗୋଟେ କ୍ଲାସ୍ ଅଛି, 10 ଗ୍ରାମ 20 ମିଲି। ମୁଁ ଖାଲି ଅପେକ୍ଷା କରିଛି କେତେବେଳେ 11 ଗ୍ରାମରୁ ଅଧିକା ଆସିବ। ଆସିବ ମ୍ୟାଡ଼ାମ୍? ଏଇଟା ପତର ପତର ହେଇଛି, ବଢ଼ିଆ ହେଇଛି। କେତେ ଟଙ୍କା ପଡ଼ିବ? 65,000 ପଡ଼ିବ। ଏଇଟା 65,000 ଟଙ୍କା ପଡ଼ିବ। ସୁନ୍ଦର ହେଇଛି, 65,000 ପିସ୍ ପଡ଼ିବ। ଠିକ୍ ଅଛି, ଆଉ ଗୋଟେ ଦିଅ, 10 ଗ୍ରାମ 490। 10 ଗ୍ରାମ 490 କେତେ ଟଙ୍କା ପଡ଼ିବ? 68,045 ଟଙ୍କା। 45 ଟଙ୍କାଟାକୁ 45 ରୁପିସ୍ କହିଲେ ବି ଚଳିବ, 68,000କୁ 68,000 ଟଙ୍କା କହିଲେ ବି ଚଳିବ ନା କ'ଣ? ଠିକ୍ ଅଛି, ଟ୍ରାଡ଼ିସନାଲ୍ ଡିଜାଇନ୍ର ଅଛି, ଏଇଟା ଲାଫାରେ ଯିବ ନାଇଁ। 10 ଗ୍ରାମ 460। ତୁମେ 12-13 ଗ୍ରାମ ଥିବ, ତୁମେ ଓଜନ କମ୍ କରିକିରି କହିଦେଉନ ତ? ଆପଣ ଦେଖନ୍ତୁ ଏଇଟା ସେ କହିଛନ୍ତି, ଡିଜାଇନ୍ଟାକୁ ପୁରା ଭଲକିରି ମନେ ରଖନ୍ତୁ, ଆଉ ଦୋକାନକୁ ଆସିକିରି କହିବେ କେତେ ଗ୍ରାମ ଏଇଟା। 10 ଗ୍ରାମ 460। ଏଇ ଡିଜାଇନ୍ଟାକୁ ପୁରା ଫଟୋ ସ୍କ୍ରିନ୍ସଟ୍ ନେଇଯାଆନ୍ତୁ, ଦୋକାନକୁ ଆସିକିରି ପଚାରିବେ 10 ଗ୍ରାମ 460। ଯଦି ତାଠୁ ଅଧିକା କହିଥିବେ ଗଣ୍ଡଗୋଳ କରିବେ, ଲାଉଡ଼ ସ୍ପିକର ଲଗେଇକିରି ଗଣ୍ଡଗୋଳ କରିବେ। ଦାମ୍ କେତେ ପଡ଼ିବ? 67,850। ଆଉ 10 ଗ୍ରାମ 500 କେତେ ଟଙ୍କା ପଡ଼ିବ? 68,110 ଟଙ୍କା ପଡ଼ିବ। ବଢ଼ିଆ ଡିଜାଇନ୍ ହେଇଛି, 68,110 ଟଙ୍କା ପଡ଼ିବ। ଆଉ ଗୋଟେ ଦିଅ ଦେଖିବା, ଏଇଟା ବି 10 ଗ୍ରାମ 500 ଅଛି। 11 ଗ୍ରାମର କିଛି ରଖିନାହାନ୍ତି ନାଇଁ, ଓହ ବ୍ୟୁଟିଫୁଲ ଅଛି, 10 ଗ୍ରାମ 500 ଅଛି। କେତେ ଟଙ୍କା ପଡ଼ିବ ଏଇଟା? 68,110। ଏଇଟା କିଛି କମ୍ ବେଶୀ ବି ହେବନି, ସେଇଟା ଯେତିକି ଅଛି ଓଜନ ସେତିକି। ଆଉ ଡିଜାଇନ୍ କେମିତି ହେଇଛି ଦେଖନ୍ତୁ, ପୁରା କାଷ୍ଟିଂରେ କାମ ହେଇଛି ଭଳିଆ ଲାଗୁଛି, କିନ୍ତୁ ଫେନ୍ସିରେ ଅଛି ନାଇଁ, କାମ ଗୁଡ଼ାକ ଏକଦମ୍ ଷ୍ଟ୍ରଙ୍ଗ୍ ଅଛି, ମୋ ଏକଦମ୍ ଷ୍ଟ୍ରଙ୍ଗ୍ ଅଛି, ଚିପିଲେ ଟାଣିଲେ ମୁଡ଼ିଲେ ବି ମୁଡ଼ି ହେବନି, ଆପଣଙ୍କୁ ପୁରା ବହୁତ ବଢ଼ିଆ ମାନିବ। ତା ସାଙ୍ଗରେ ମ୍ୟାଚିଂ କରିକିରି କାନଫୁଲ ବି ଅଛି, ଆପଣ ନେଇପାରିବେ। ଆଉ ଗୋଟେ ଦିଅ, 10 ଗ୍ରାମ 980। ସୁନ୍ଦର ହେଇଛି, ସତରେ 10 ଗ୍ରାମ ଭିତରେ ହିଁ ଦେଖାଉଛନ୍ତି ଆଉ। ଦାମ କେତେ ପଡ଼ିବ ଏଇଟା? 71,220। 980 ଆଉ 20 ମିଲି ରହିଗଲା, 11 ଗ୍ରାମକୁ ଟଚ୍ କରିଥାନ୍ତା। ହଁ ଦେଖୁଛ, 11 ଗ୍ରାମ ବୋଲି ଭାବି ଦିଅନ୍ତୁ, 20 ମିଲି କମ୍ ଅଛି, କେମିତି ଦୁଶ୍ଚି? କେତେ ଟଙ୍କା ପଡ଼ିବ? 71,220। ଆଉ ଗୋଟେ ଦିଅ, 10 ଗ୍ରାମ 280। ଦେଖିଦିଅନ୍ତୁ ସବୁଯାକ, ଆପଣ ସ୍କ୍ରିନ୍ସଟ୍ ନେଇକିରି ଦାମ ଗୁଡ଼ାକ ଓଜନ ଗୁଡ଼ାକ, ଦାମ ଗୁଡ଼ାକ ଏପଟ ସେପଟ ହେବ ସୁନା ରେଟ୍ ଅନୁସାରେ, କିନ୍ତୁ ଓଜନ ଗୁଡ଼ାକ ଏପଟ ସେପଟ ହେବା କଥା ନୁହଁ। ଯଦି ଓଜନ ଗୁଡ଼ାକ ଏପଟ ସେପଟ କରୁଛନ୍ତି ଆପଣ ଗଣ୍ଡଗୋଳ କରିବେ ଆସିକିରି, ମୋତେ ଖାଲି କହିଦେବେ, ମୁଁ ବି ଆପଣଙ୍କ ସାଙ୍ଗେ ସାମିଲ ହେଇକି ଗଣ୍ଡଗୋଳ କରିବି। ଏଇଟା କେତେ ଟଙ୍କା ପଡ଼ିବ? 66,684। ଠିକ୍ ଅଛି, ଆଉ ଗୋଟେ ଦିଅ, 10 ଗ୍ରାମ 420। କେତେ ଟଙ୍କା ପଡ଼ିବ?
କମ୍ ଅଛି ତାହେଲେ ନାଇଁ ସୁନ୍ଦର ଅଛି ଡିଜାଇନ ଗୁଡ଼ାକ ପାଖରୁ ଦେଖୁଛନ୍ତି କେମିତି ଲାଗୁଛି କହିବେ ଦଶ ଗ୍ରାମ ପାଞ୍ଚଶହ କୋଡ଼ିଏ କେତେ ଟଙ୍କା ପଡ଼ିବ ସିକ୍ସଟି ଏଇଟ୍ ଥାଉଜେଣ୍ଡ ଟୁ ହଣ୍ଡ୍ରେଡ୍ ଫୋର୍ଟି ପଡ଼ିବ ସୁନ୍ଦର ହେଇଛି ଆଉ ଗୋଟେ ଦେଲ ଦଶ ଗ୍ରାମ ସାତଶହ କୋଡ଼ିଏ କେଉଁଟା 11 ଗ୍ରାମ ବି ଟଚ୍ କରିନି ସତରେ 25ଟା ଡିଜାଇନ୍ ଦେଖେଇଲୁ ଆମେ ଆପଣଙ୍କୁ କୌଣସିଟା 11 ଗ୍ରାମ ଟଚ୍ କରିନି 5 ଗ୍ରାମରୁ ଆରମ୍ଭ କରିକି 10 ଗ୍ରାମ ଭିତରେ ଅଛି ଆଉ ଆ ଦାମ୍ ପଡ଼ିବ 69535 ଏହା ତ ଦେଖେଇଦେଲେ ଆମେ ସବୁଯାକ ଆଉ କ'ଣ ଦେଖେଇଦେଲେ ଆମେ ଆପଣଙ୍କୁ ଆଗରୁ ଭିଡ଼ିଓ ଦେଖେଇଥିଲୁ ଲଙ୍ଗ ନେକଲେସ୍ର ଯେଉଁଟାକୁ ନୂଆ ନୂଆ ଆସିଛି ଆଜି ସର୍ଟ ନେକଲେସ୍ର ଦେଖେଇଦେଲେ ଆଉ ଦେଖେଇବାରେ ଭରପୁର ସାହାଯ୍ୟ କଲେ ଆମକୁ ସୁମତି ମ୍ୟାଡ଼ାମ୍ ଆଉ ଝରଣା ମ୍ୟାଡ଼ାମ୍ ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା ନିହାତି କହିବେ ସେଇଟା ହେଉଛି ଦରକାର ଆଉ ଆପଣ ଟିକେ ଟିକେ ମଝିରେ ମଝିରେ କହିବେ ନା ଆପଣଙ୍କୁ କେଉଁ ଟାଇପ୍ର ଜିନିଷ ଦରକାର ଆପଣ କେଉଁ ଦୋକାନକୁ ଯାଇଥିଲେ ଯେ ଭଲ ଲାଗିଲା ସେହି ଟାଇପ୍ର ଡିଜାଇନ୍ ଆମକୁ ଦିଅନ୍ତୁ ବୋଲି ଦେଖାନ୍ତୁ ବୋଲି ମୁଁ ଚେଷ୍ଟା କରୁଛି ଆଜ୍ଞା ଆପଣଙ୍କୁ ମାନେ ଯେଉଁ ଟାଇପ୍ର ଜିନିଷ ଗୁଡ଼ାକ ଅଫୋର୍ଡେବୁଲ୍ ପ୍ରାଇସ୍ ଭିତରେ ଆପଣଙ୍କର ଯେଉଁ ବଜେଟ୍ ଅଛି 5 ଗ୍ରାମର ଆପଣଙ୍କୁ କହିଥିଲେ ମୁଁ ଆଣିକି ଦେଖେଇଲି ଆଉ ଏମାନେ 3 ଗ୍ରାମରେ ବି ନେକଲେସ୍ ଆସିବ ଆସିବ ନା ତାଙ୍କର ସବୁଠୁ କମ୍ ଓଜନ 5 ଗ୍ରାମ ଚେଷ୍ଟା କରିବା ଖୁସି ଗୁଡ଼ାକ ଆସିବ 2 ଗ୍ରାମ 3 ଗ୍ରାମ 18 କ୍ୟାରେଟ୍ରେ ଆସିବ ଅଛି 3 ଗ୍ରାମର ଦେଖେଇଲୁ ଦେଖେଇଦେବ 3 ଗ୍ରାମ 18 କ୍ୟାରେଟ୍ରେ ବି ଆସିଯିବ ଦେଖେଇଦେବ 2 ଗ୍ରାମ 490 ଏଇଟା ଠୁସିରେ ରହିବ ନା କ'ଣ ଟୁସି 2 ଗ୍ରାମ 490 ଦେଖନ୍ତୁ କେମିତି ଅଛି 2 ଗ୍ରାମ 490 ଏଇଟା 18 କ୍ୟାରେଟ୍ ଆଜ୍ଞା 2 ଗ୍ରାମ 490 ଏଇ ଆପଣ ଏଇଟା ପାଇଲେ ଆପଣ 3 ଗ୍ରାମ 760 ଦେଖନ୍ତୁ 3 ଗ୍ରାମ 760 ଏମିତିଆ ଜିନିଷ ଗୁଡ଼ାକ ଏଠି ଭର୍ତ୍ତି ହେଇକିରି ଅଛି ଆଉ ଆପଣଙ୍କୁ ଏଇଥିପାଇଁ ଗୋଟେ ଆଉ ଗୋଟେ ଭିଡ଼ିଓ କରିବା କି ନାହିଁ ମୋତେ ଜଣାନ୍ତୁ କମେଣ୍ଟରେ ଏମିତିଆ ଭିଡ଼ିଓ ଏମିତିଆ ଜିନିଷ ଗୁଡ଼ାକ ଅଛି ଆଉ ଏଇଟା 2 ଗ୍ରାମ 200 ଅଛି ଦେଖିଲେ 2 ଗ୍ରାମ 3 ଗ୍ରାମରେ କହୁଥିଲା ଦେଖେଇଦେଲୁ ଆମେ ଆପଣଙ୍କୁ 2 ଗ୍ରାମ 3 ଗ୍ରାମରେ ଆଉ ଏଇଟା କେତେ ଅଛି 5 ଗ୍ରାମ 510 ପୁରା ଆପଣଙ୍କ ବେକ ଭର୍ତ୍ତି ହେଇଯିବ ହେଲା ଆପଣଙ୍କୁ କେମିତି ଲାଗିଲା ନିହାତି କହିବେ ଏମାନେ କେମିତି ଆପଣ ଦୋକାନକୁ ଆସିଲେ କେମିତି ଆପଣଙ୍କୁ ସର୍ଭିସ୍ ଦେଉଛନ୍ତି କହିବେ ଦେଖାଉଛନ୍ତି କି ନାହିଁ କହିବେ ଯାହା ଆପଣଙ୍କ ମନ ଭିତରେ ଅଛି କହିବେ ଆଉ ଆପଣଙ୍କର ଉପକାର ମୁଁ ଭୁଲିପାରିବିନି ଆପଣମାନେ ଭିଡ଼ିଓ ଦେଖୁଛନ୍ତି କମେଣ୍ଟ ଦେଉଛନ୍ତି ସେଥିପାଇଁ ମୋତେ ଭିଡ଼ିଓ କରିବା ପାଇଁ ବହୁତ ଇଚ୍ଛା ହେଉଛି ଆଉ ଆପଣ କେଉଁ ଟାଇପ୍ର ଭିଡ଼ିଓ ଆଉ ଦେଖିବାକୁ ଚାହୁଁଛନ୍ତି ସୁନା ତ ମୁଁ ଦେଖାଉଛି ଆଉ କେଉଁ ଟାଇପ୍ର ବି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ମୋତେ ନିଶ୍ଚୟ କହିବେ ଏଇଠି ରଖିବା ସମସ୍ତଙ୍କୁ ଜଣାଇଦେବା ନମସ୍କାର।